जागृति लाइव मीडिया ओडिशा माटीर खबर केन्द्रझर जिला खसीपुरा ब्लक मछाल पंचायत कार्यालय विजय संवर्धना उत्सव अनुष्ठित केन्द्रझर जिला खसीपुरा ब्लक मछाल पंचायत कार्यालय विजय संवर्धना उत्सव अनुष्ठित हो दीप्तिरंजन महांती संयोजन आयोजित कार्यक्रम नूतन सरपंच सौम्या राउत आज विधिवत भाव शपथ नहीं कार्यभार संभाल ଆପଣ ଗୋଟେ ଆଦର୍ଶ ପଞ୍ଚାୟତ ସାଂସଦଙ୍କର କ'ଣ ଲକ୍ଷ୍ୟ ରହିବ ଆପଣଙ୍କ ଜିତ ସର୍ବପ୍ରଥମେ ତ ମୋର ସମସ୍ତ ମତର ଭାଇ ଭଉଣୀ ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ମୁଁ ସେମାନଙ୍କ ପାଇଁ ଏହି ସ୍ଥାନରେ ପହଞ୍ଚି ପାରିଛି ସର୍ବପ୍ରଥମେ ମୁଁ ମୋ ପଞ୍ଚାୟତକୁ ଆଦର୍ଶ କରିବା ପାଇଁ ମୋ ପଞ୍ଚାୟତକୁ ମଦମୁକ୍ତ କରିବି ଏବଂ ଶିକ୍ଷାର ବିକାଶ ପାଇଁ ଆପ୍ରାଣ ଚେଷ୍ଟା କରିବି ଏବଂ ମୋ ମତର ଭାଇ ଭଉଣୀଙ୍କର ସୁଖରେ ଭାଗିଦାର ନ ହୋଇପାରିଲେ ମଧ୍ୟ ଦୁଃଖରେ ନିଶ୍ଚୟ ଭାଗିଦାର ହେବି ଏବଂ ସେମାନଙ୍କ ସହିତ ସବୁବେଳେ ରହିବି ଏବଂ ସେମାନଙ୍କର ମଙ୍ଗଳ ଉନ୍ନତି ଏବଂ ମୋ ପଞ୍ଚାୟତର ସର୍ବାଙ୍ଗୀନ ବିକାଶର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରିବି ଗ୍ରାମ୍ୟଦେବୀଙ୍କ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରେ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ଦାୟିତ୍ୱ ଗ୍ରହଣ ଉତ୍ସବରେ ଅତିଥି ଭାବେ ପଞ୍ଚାୟତର ବୟୋଜ୍ୟେଷ୍ଠ ମୁରବୀ ପ୍ରମୁଖ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ ଦାୟିତ୍ୱ ଗ୍ରହଣ ଉତ୍ସବରେ ନବନିର୍ବାଚିତ ନାୟକ ସରପଞ୍ଚ ଅନନ୍ତ ଚରଣ ଜେନା ୱାର୍ଡ ମେମ୍ବର ଶମ୍ଭୁନାଥ ଜେନା ପ୍ରଣତି ସାହୁ ମାଧବାନନ୍ଦ ସାହୁ ଅହଲ୍ୟା ପାଣିଗ୍ରାହୀ ସୀତା ଜେନା ବୀଣାପାଣି ପାତ୍ରମାନଙ୍କୁ ପଞ୍ଚାୟତ ତରଫରୁ ପୁଷ୍ପମାଲ୍ୟ ସହ ଉପଢୌକନ ଦିଆଯାଇ ସମ୍ବୋଧିତ କରାଯାଇଥିଲା କାର୍ଯ୍ୟଭାର ନେବା ଅବସରରେ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୌମ୍ୟା କହିଥିଲେ ଆସନ୍ତା 5 ବର୍ଷ ଭିତରେ ପଞ୍ଚାୟତକୁ ଅଗ୍ରଣୀ ତଥା ବିକଶିତ ପଞ୍ଚାୟତ ଭାବେ ଗଢ଼ି ତୋଳିବା ମୋର ଲକ୍ଷ୍ୟ ହେବ ସରପଞ୍ଚ ସୌମ୍ୟା ପ୍ରଥମେ ପଞ୍ଚାୟତରୁ ମଦ ବିକ୍ରି ବନ୍ଦ କରିବାକୁ ଉପସ୍ଥିତ ଗ୍ରାମବାସୀଙ୍କ ସହ ଶପଥ ଗ୍ରହଣ କରିଥିଲେ ଗ୍ରାମରେ ମଦ ବିକ୍ରି ତଥା ମଦ୍ୟପାନ କରି ଉତ୍ପାଦ କରୁଥିବା ବ୍ୟକ୍ତିଙ୍କୁ ସାବଧାନ ରହିବାକୁ କହିଛନ୍ତି ଏହି କାର୍ଯ୍ୟକ୍ରମରେ ମନୋଜ ଜେନା ସଭା ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ ଆପଣ ଆଜି ଜଣେ ମହିଳାଙ୍କୁ ସରପଞ୍ଚ ରୂପେ ପାଇଛନ୍ତି କ'ଣ ଆପଣ ଆଶା ରଖିଛନ୍ତି ଆମେ ଆଜି ଗୋଟେ ମହିଳାକୁ ସରପଞ୍ଚ ଭାବେ ପାଇକି ଆମେ ବହୁତ ଗର୍ବିତ ଅଛୁ ଆଉ ସେଇ ମହିଳାଙ୍କଠୁ ଏଇ ଆଶା ରଖୁଛୁ ସିଏ ଆମ ଗାଁର କିଛି ଉନ୍ନତି କରିବେ ଆଉ ଯେଉଁ ମଦ ଆଉ ପ୍ଲସ୍ ଯେଉଁମାନେ କିଛି ଗରିବ ଲୋକ ପାଉନାହାନ୍ତି ସେମାନେ ବହୁତ ଆଶା ବି ରଖିଛନ୍ତି ସେଇମାନଙ୍କ ପାଇଁ ମୋର ତାଙ୍କୁ କିଛି ଅନୁରୋଧ କରୁଛି ଯେ ସେ କିଛି ତାଙ୍କୁ ଇଏ କରନ୍ତୁ ସହଯୋଗ କରନ୍ତୁ ଆଉ କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ ଜାଗୃତି ଲାଇଭ ମିଡିଆ ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ ଜାଗୃତି ଲାଇଭ ମିଡିଆ ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା